ନିଶ୍ଚିତ, ମୁଁ ପ୍ରଦତ୍ତ ଫାଇଲର ସାରାଂଶ ଓଡ଼ିଆ ଭାଷାରେ ଉପସ୍ଥାପନ କରୁଛି। ସାମୂହିକ ସାରାଂଶ। ଧରିତ୍ରୀ, ନଭେମ୍ବର 23, 2025। ଏହି ସମ୍ବାଦପତ୍ରରେ ରାଜନୀତି, କ୍ରୀଡ଼ା, ସ୍ୱାସ୍ଥ୍ୟ, ପରିବେଶ, ଅପରାଧ ଏବଂ ବାଣିଜ୍ୟ ସମ୍ବନ୍ଧୀୟ ବିଭିନ୍ନ ଖବର ପ୍ରକାଶିତ ହୋଇଛି। ରାଜନୀତି ଓ ପ୍ରଶାସନ ଖବର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସେ ନୂଆଦିଲ୍ଲୀର ଭାରତରେ ଓଡ଼ିଶା ଷ୍ଟେଟ୍ ଡେ ସେଲିବ୍ରେସନରେ ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି, ବାଣିଜ୍ୟ ଓ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧିର ପ୍ରଦର୍ଶନ କରିଛନ୍ତି। ସେ ଆସନ୍ତାକାଲି କେନ୍ଦୁଝର ଗସ୍ତ କରି ଆନନ୍ଦପୁର ଓ ରାଇକଳାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୋଟର ତାଲିକା ସଂଶୋଧନ ଏସଆଇଆରକୁ ନେଇ ଚାପ ଓ ମୃତ୍ୟୁ। ଭାରତର ନିର୍ବାଚନ କମିଶନ ଇସିଆଇଙ୍କ ନିର୍ଦ୍ଦେଶକ୍ରମେ 9ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସଆଇଆର କାର୍ଯ୍ୟରେ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଏପର୍ଯ୍ୟନ୍ତ 10 ଜଣ ବ୍ଲକସ୍ତରୀୟ ଅଧିକାରୀ ବିଏଲଓଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସଆଇଆରକୁ ଦାୟୀ କରି କାର୍ଯ୍ୟ ସ୍ଥଗିତ ରଖିବାକୁ କହିଛନ୍ତି। ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ବିଧାନସଭା ପରିସରରେ ପାଳିତ ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ନଭେମ୍ବର 24, 2025, ସୋମବାର ଦିନ କ୍ୟାପିଟାଲ ପ୍ରାଥମିକ ବିଦ୍ୟାଳୟ, ଅଶୋକ ନଗର, ଭୁବନେଶ୍ୱରଠାରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଅରୁଣ ସାହୁଙ୍କ ମନ୍ତବ୍ୟ ଓ ଆବେଦନ ଖାରଜ। ବିଧାୟକ ଅରୁଣ କୁମାର ସାହୁ ନୂଆପଡ଼ା ଉପ-ନିର୍ବାଚନରେ ଦଳୀୟ ପରାଜୟ ପରେ ନିଜ ଦଳର ଶୀର୍ଷ ନେତୃତ୍ୱକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଅନ୍ୟ ଏକ ଖବରରେ ତାଙ୍କ ନିର୍ବାଚନୀ ମାମଲାରେ ହାଇକୋର୍ଟରେ ଦାଖଲ ହୋଇଥିବା ତାଙ୍କର ଅନ୍ତରୀଣ ପିଟିସନ ଖାରଜ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଧାମନଗର ଗସ୍ତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାମନଗର ଗସ୍ତ କରି ରାଜା ମୁକୁନ୍ଦଦେବଙ୍କ ସ୍ମୃତିପୀଠ ଗୋହିରାଟିକିରିକୁ ରମଣୀୟ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଅପରାଧ ଓ ଆଇନ ଶୃଙ୍ଖଳା। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି, ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ସିବିଆଇ ପୁଣି ଛଅ ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ଏହି ରାକେଟ ପଛରେ ଥିବା ତିନି ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସିବିଆଇ ସମନ କରିଥିବା ଜଣାପଡ଼ିଛି। ରାକେଟର ଚେର ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରକୁ ଲମ୍ବିଛି। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ରାକେଟ ଧରାପଡ଼ିଲା। ଦିଲ୍ଲୀ ପୋଲିସ ଏକ ବଡ଼ଧରଣର ଅନ୍ତର୍ଜାତୀୟ ଅସ୍ତ୍ର ଚୋରା କାରବାରର ପର୍ଦ୍ଦାଫାଶ କରି ଚାରି ଜଣଙ୍କୁ ଗିରଫ କରିଛି। ପାକିସ୍ତାନରୁ ଡ୍ରୋନ୍ ଯୋଗେ ଏହି ଅସ୍ତ୍ରଶସ୍ତ୍ର ଭାରତକୁ ଚୋରା ଚାଲାଣ ହେଉଥିଲା। ହତ୍ୟା ଅଭିଯୋଗ। ଅନୁଗୋଳର ବନ୍ତଳା ଥାନା ଅଞ୍ଚଳରେ ପରକୀୟା ପ୍ରୀତିରୁ ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଯାଇଛି। ଯାଜପୁର ରୋଡ ଥାନା ଅଞ୍ଚଳରେ ନିଶାସକ୍ତ ସ୍ୱାମୀଙ୍କ ଗୋଇଠା ମାଡ଼ରେ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ବିଦେଶୀ ଅନୁପ୍ରବେଶକାରୀ। ଯାଜପୁର ଓ ଗୋପ ଥାନା ଅଞ୍ଚଳରେ ବହୁ ସଂଖ୍ୟକ ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ଓ ସେମାନେ ନକଲି ଆଧାର କାର୍ଡ, ରାସନ କାର୍ଡ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ନାବାଳିକା ଅପହରଣ ଓ ସେକ୍ସ ରାକେଟ। ଖୋର୍ଦ୍ଧାରୁ ନିଖୋଜ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯିବା ଘଟଣାରେ ପୋଲିସ ଛଅ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ପୋଲିସ ଖୋର୍ଦ୍ଧା ମେଡିକାଲ ନିକଟରେ ଏକ ସେକ୍ସ ରାକେଟ ଚାଲିଥିବା ସନ୍ଦେହ କରୁଛି। କ୍ରୀଡ଼ା ଖବର। ଦୃଷ୍ଟିବାଧିତ ମହିଳା ଟିହ୍ନଦ ବିଶ୍ୱକପ୍। ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆଇଟିଏଫ୍ ଟେନିସ ଟୁର୍ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପ୍ରତିଯୋଗିତାରେ ସିଦ୍ଧାନ୍ତ ବରିଆ ଓ ଏସ୍.ଡି. ପ୍ରଜୁଲ ଦେବ ଡବଲ୍ସ ଟାଇଟଲ ଜିତିଛନ୍ତି। ରୋଲର ସ୍କେଟିଂ। ବହ୍ୟତମ ଜାତୀୟ ରୋଲର ସ୍କେଟିଂ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶାର 94 ଜଣ ସ୍କେଟର ମନୋନୀତ ହୋଇଛନ୍ତି। ପରିବେଶ ଓ ବନ୍ୟଜନ୍ତୁ। ଧରିତ୍ରୀ ୟୁଥ୍ କ୍ଲେଭ୍ ବିନା 2025, କ୍ଲାଇମେଟ୍ ଚେଞ୍ଜ ଫାଇଣ୍ଡିଂ ସଲ୍ୟୁସନ୍ସ ବିଷୟବସ୍ତୁ ଉପରେ ଆଧାରିତ ଏହି ସମ୍ମିଳନୀ ନଭେମ୍ବର 9ରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ ବିଶିଷ୍ଟ ପରିବେଶବିତ ଯଥା ପଦ୍ମଶ୍ରୀ ସୁନୀତା ନାରାୟଣ, ପୂର୍ଣ୍ଣିମା ଦେବୀ ବର୍ମନ, ଡ ଦେବବ୍ରତ ସ୍ୱାଇଁ, ଅରୁଣ କ୍ରିଷ୍ଣମୂର୍ତ୍ତି, ପଦ୍ମଶ୍ରୀ ଚାମି ମୁର୍ମୁ, କାର୍ତ୍ତିକ ଶଙ୍କର ଏବଂ deputy high commissioner Andrew Fleming ଯୋଗଦେବେ। ହାତୀ ମୃତ୍ୟୁ। ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଦୁଇଟି ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏହାସହ ଚନ୍ଦକା ଅଞ୍ଚଳରେ ଅସୁସ୍ଥ ଥିବା ଅନ୍ୟ ଏକ ହାତୀର ମୃତ୍ୟୁ ରହସ୍ୟ ଘେରରେ ରହିଛି। କୁମ୍ଭୀର ଆତଙ୍କ। ପୀରକାହାନିଆ ସମୁଦ୍ର କୂଳରେ କୁମ୍ଭୀର ଚଳପ୍ରଚଳ ଯୋଗୁଁ ବନ ବିଭାଗ ପକ୍ଷରୁ ସମୁଦ୍ର ଭିତରକୁ ନ ଯିବାକୁ ସଚେତନ କରାଯାଇଛି। ଅର୍ଥନୀତି ଓ ବାଣିଜ୍ୟ। ଓସିପିଏଲ୍ ଓପିଜିସି ମିଶ୍ରଣ ବାତିଲ। ଓଡ଼ିଶା ସରକାରଙ୍କ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ଓସିପିଏଲ୍‌କୁ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଓପିଜିସି ସହ ମିଶ୍ରଣ କରିବା ନିଷ୍ପତ୍ତିକୁ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ପ୍ରତ୍ୟାଖ୍ୟାନ କରିଛି। ସୂର୍ଯ୍ୟମୁଖୀ ତେଲରେ ଓଜନ ଜାଲିଆତିକୁ ନେଇ ସଚେତନତା। ବିଜ୍ଞାପନରେ ଉଲ୍ଲେଖ ଅଛି ଯେ ଭାରତ ସରକାରଙ୍କ ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟ ଅନୁଯାୟୀ ପ୍ରତ୍ୟେକ ଏକ ଲିଟର ସୂର୍ଯ୍ୟମୁଖୀ ତେଲର ଓଜନ 910 ଗ୍ରାମ ହେବା ଆବଶ୍ୟକ। ସ୍ୱାସ୍ଥ୍ୟ ଓ ଆୟୁର୍ବେଦ। ଶୀତରେ ସ୍ୱାସ୍ଥ୍ୟ ସମସ୍ୟା ଓ ପତଞ୍ଜଳି ଔଷଧ। ଶୀତଦିନେ କମ୍ ଝାଳ ବହିବା ଓ ଥଣ୍ଡା କାରଣରୁ ସ୍ନାୟୁଶିରା ସଂକୁଚିତ ହେବା ଯୋଗୁଁ ବିପି, ଯନ୍ତ୍ର ସମସ୍ୟା, ଆଜମା ଓ ଆର୍ଥ୍ରାଇଟିସ୍ ବଢ଼ିଥାଏ। ପତଞ୍ଜଳି ଏଥିପାଇଁ ହୃଦ୍ୟାମୃତ ଭାତି, ବିପି ଗିରିଟ, ମୁକ୍ତା ଭାତି, ଶ୍ୱାସାରୀ ଭାତି, ପିଡାନିଲ ଗୋଲ୍ଡ ଭଳି ଔଷଧ ତିଆରି କରିଥିବା ବିଜ୍ଞାପନରେ ଦର୍ଶାଯାଇଛି। ଏସ୍ସିବି ମେଡିକାଲରେ କର୍ମଚାରୀ ଅଭାବ। କଟକ ଏସ୍ସିବି ମେଡିକାଲରେ କର୍ମଚାରୀ ଅଭାବ ଯୋଗୁଁ ରୋଗୀସେବା ବିପର୍ଯ୍ୟସ୍ତ ହେଉଥିବା ଜଣାପଡ଼ିଛି। 1260 ଅନୁମୋଦିତ ପଦବୀ ମଧ୍ୟରୁ 90ଟି ଖାଲି ପଡ଼ିଛି। ଥାଲାସେମିଆ ରୋଗୀ ସମସ୍ୟା। ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଡିଏଏଚ୍ରେ ଥାଲାସେମିଆ ରୋଗୀମାନେ ଔଷଧ ଓ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନିଶା ନିବାରଣ କେନ୍ଦ୍ରରେ ମୃତ୍ୟୁ। ବ୍ରହ୍ମପୁରରେ ଏକ ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। କଳା ଓ ସଂସ୍କୃତି। ଗୁଞ୍ଜନ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ। କଟକସ୍ଥିତ ଗ୍ରାଣ୍ଡ ଅଡିଟୋରିୟମରେ ନୟତମ ଗୁଞ୍ଜନ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ଏକାମ୍ର ଭୁବନେଶ୍ୱରର ଐତିହ୍ୟ ଓ କଳା ସଂସ୍କୃତିକୁ ଜାଣିବା ପାଇଁ ଏକାମ୍ରରେ ଓଡ଼ିଆ ଭାଷାର ଗୌରବ ଗାଥା ଏବଂ ଓଡ଼ିଆ ଫିଲ୍ମ ପାନୋରମା ଭଳି ଦୁଇଟି ନୂଆ ଟ୍ରେଲ୍ ଯୋଡ଼ି ହୋଇଛି।